ମୁଁ ସର୍ବପ୍ରଥମେ ମୁଁ ଶ୍ରେୟ ଦେବି ମୋର ପ୍ରିୟ ନେତା, ଭାରତର ପ୍ରଧାନମନ୍ତ୍ରୀ ତଥା ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମୋ ଦଳର ଭାରତୀୟ ଜନତା ପାର୍ଟିର ଜାତୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡା ମହୋଦୟ, ଆମର ଯିଏକି ବିଜେପିର ମେରୁଦଣ୍ଡ ଆଉ ଭାରତର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା, ଆମର ମନ୍ତ୍ରୀ ଯିଏକି ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆମର ଓଡ଼ିଶା ବିଜେପିର ତଥା ଆମ ଖଲିକୋଟର, ଯିଏକି ଏଇ ଦଳଟାକୁ ବଞ୍ଚେଇକିରି ରଖିଥିଲେ ଦୀର୍ଘ 5-6 ବର୍ଷ ଧରି, ଆମର ଅନିଲ ପଣ୍ଡା ଏବଂ ତାଙ୍କର ସହଯୋଗୀ ତଥା ଆମର ବିଜୁ ଜନତା ଦଳର କିଛି ସହଯୋଗୀ, ଯିଏକି ମୋତେ ଏଇ ନିର୍ବାଚନରେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିଛନ୍ତି ଆଉ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ। ନିଶ୍ଚିତ ଭାବେ ଆଜି ମୋ ବିଜୟର ଉତ୍ସ ହେଲେ ସେମାନେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଏଇଠି ଅନିଲ ପଣ୍ଡା ପର୍ଯ୍ୟନ୍ତ, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଇନଷ୍ଟିଗେସନ୍ ବା ଯାହାଙ୍କର ଦୃଢ଼ ମନୋବଳ ଯୋଗୁଁ ଆଜି ଆମେ ଖଲିକୋଟରୁ ଆସିଛୁ ଏବଂ ଦୀର୍ଘ ବର୍ଷର ଏ ଯେଉଁ ଗଡ଼, ବିଜୁ ଜନତା ଗଡ଼କୁ ଭାଙ୍ଗି ଆମେ ଭାରତୀୟ ଜନତା ପାର୍ଟିରେ ପରିଣତ କରୁଛୁ। ଆମର ବିଜୟ ଉତ୍ସବ ପାଇଁ କିଛି ମୋର ସାଥୀ, ଆମ ଦଳର ସାଥୀ ମୋତେ କହୁଥିଲେ, କିନ୍ତୁ ସେମାନଙ୍କୁ ମୁଁ ବିନୀତ ଅନୁରୋଧ କଲି ଯେ ବର୍ତ୍ତମାନ ଆମର ବିଜୟ ଉଲ୍ଲାସର ସମୟ ନାହିଁ। ଯଦି ବା ଆମେ ଜିତିଛେ, କିନ୍ତୁ ଆମେ କରିବା ମୋତେ ଠିକ୍ ଲାଗୁନି। ମୋତେ ଆପଣମାନେ ସମର୍ଥନ କରିବେ ତ? କାରଣ ଆମର ଜଣେ ସାଥୀ, ଯୁବ ନେତା ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ପାହାନ ବୋଲି, ସିଏ ଅକାଳରେ ବିୟୋଗ କଲେ ଏବଂ ତାଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କଲେ ଏବଂ ଏହି ଦୁଃଖ ସମୟରେ ଆମେ ବିଜୟ ଉଲ୍ଲାସ କରିବା ମୋର ମନକୁ ନାପସନ୍ଦ ଆସିଲା। ଅତଏବ ମୋର ବନ୍ଧୁମାନଙ୍କୁ କହିଲି, ବିଜୟ ଉଲ୍ଲାସ କରିବା ଦିନ ଅଛି, କିନ୍ତୁ ଏହି ସମୟଟା ଠିକ୍ ନାହିଁ। ଅତଏବ ଆଜି ଆମେ ସିଦ୍ଧାନ୍ତ କଲୁ, ତାଙ୍କର ଘରକୁ ଯିବୁ, ତାଙ୍କ ପରିବାର ସହିତ ଆମର ସ୍ୱର୍ଗତ ଦିଲ୍ଲୀପଙ୍କର ସ୍ମୃତି ଚାରଣ କରିବୁ ଏବଂ ସେଇଠି ବସି ଆମେ ପ୍ରସାଦ ପଙ୍କ୍ତି ଭୋଜନ କରିବୁ, ତାପରେ ଆସିବୁ ଏବଂ ଏଥିରେ ତାଙ୍କର ଆତ୍ମାର ନିଶ୍ଚିତ ଭାବେ ସ୍ୱର୍ଗ ଆଉ ଯଦି କହିବା, ଆପଣ ଖଲିକୋଟବାସୀ ସଦ୍ଗତି ହେବ। ଆପଣଙ୍କୁ ତୃତୀୟ ଥର ପାଇଁ ପୁଣି ଆସ୍ଥା ପ୍ରକଟ କରିଛନ୍ତି ଆଉ କେମିତି ଧନ୍ୟବାଦ କେମିତି ଜଣେଇବେ, କାହାକୁ ଦେବେ? ମୁଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରର ସହିତ ସେମାନଙ୍କୁ ଧନ୍ୟବାଦ।